ଆମେ ଲକଡାଉନ ପରଠୁ କରୋନା ଟାଇପ୍ ପରଠୁ ଦେଖୁଛେ ଭାଇଙ୍କ ମାନେ ମାଇଣ୍ଡ ଟିକେ ଅଲଗା ଟାଇପ୍ର ରହୁଛି, କ'ଣ ରହୁଛି ଜାଣିପାରୁନାହାନ୍ତି, କ'ଣ କହୁଛନ୍ତି କ'ଣ ନାହିଁ ସେ ଜାଣିପାରୁନାହାନ୍ତି, କି ତାଙ୍କୁ କ'ଣ ପ୍ରେସର ପଡ଼ିଛି କି କ'ଣ କିଏ କ'ଣ କହିଛି ତାଙ୍କ ରହୁଛି। ଭାଉଜ ଗୋଟେ କଥା କହୁଛନ୍ତି, ମାମା ଗୋଟେ, ସବୁ ତାଙ୍କ ସପୋର୍ଟରେ, ବାବୁସାନ ପ୍ରକୃତି ଗୋଟେ ସପୋର୍ଟରେ। ଭାଇ ଫେସବୁକ୍ରେ ଦେଖିଥିବେ, ଇନଷ୍ଟାରେ ଦେଖିଥିବେ, ଭାଇ ବି ପୋଷ୍ଟ କରୁଛନ୍ତି ପ୍ରକୃତି ମୋର ଭଲ ସାଙ୍ଗ ଇଏ ସିଏ, ତାଙ୍କୁ କିଏ ବାଧ୍ୟ କରୁଛି କହିବା ପାଇଁ କି ତୁ ଏମିତି କହ ନହେଲେ ମୁଁ ବଦନାମ ହେଇଯିବି, ତୋ ପାଇଁ ମତେ ଲାଗୁଛି ହିଁ ସେମିତି। ନିଶା ଖାଇବା କଥା ଯୋଉ ଆସୁଛି, ନିଶାରେ ବୁଡ଼ିକି ରହୁଥିଲେ, ସୁଟିଂ ସେଟ୍କୁ ନିଶା ଖାଇକି ଯାଉଥିଲେ, ସେ ଯୋଉ କଥାଟା ଆପଣମାନେ କେବେ ଅନୁଭବ କରୁଛନ୍ତି, ନିଶା ଖାଇବା ବେଶୀ ବୁଡ଼ିକି ରହିବା ନିଶାରେ? ନାଇଁ, ଏ ବର୍ଷେ ଦେଢ଼ ବର୍ଷ ହବ, ସେ କ'ଣ କରୁଛନ୍ତି କ'ଣ ନାହିଁ ଆମେ ଜାଣିପାରୁନୁ। ମାନେ ଆପଣଙ୍କୁ ସେ ସମୟ ଦେଉନାହାନ୍ତି? ହଁ, ସେ କ'ଣ ମାନେ କୁଆଡ଼େ ଯାଉଛନ୍ତି, ଆର ବର୍ଷ ବାର୍ଥଡେରେ ବି ସେମିତି ଆମକୁ କିଛି ଦେଖା ମାନେ ସବୁ ଫୋନ୍ କଲେ ଫୋନ୍ ଉଠାନ୍ତି କିନ୍ତୁ ଆଉ ଫୋନ୍ ବି ଉଠାଉନାହାନ୍ତି। ଆଉ ମୁଁ ବ୍ୟସ୍ତରେ ଅଛି ବାବା, ମୁଁ ଯାଉଛି ମେଡ଼ିକାଲରେ ଅଛି, ଇଏରେ ଅଛି, ସିଏ ଅଛି, ମାନେ କହୁଛନ୍ତି ସବୁବେଳେ, ମାନେ କ'ଣ ପାଇଁ? ଯଦି କହିବା ଯୋଉ ଆପଣମାନଙ୍କ ଭିତରେ ଯୋଉ ପ୍ରକୃତି ମିଶ୍ରଙ୍କର କଥାକୁ ନେଇକି ଏବେ ଯୋଉ ଭାଇରାଲ ହେଉଛି, ଆପଣମାନଙ୍କର ସପୋର୍ଟ ସେ ନେଉନାହାନ୍ତି, ତାଙ୍କ ଫ୍ୟାମିଲି ସପୋର୍ଟ ମଧ୍ୟ ନେଉନାହାନ୍ତି ବାବୁଶାନ, ଆଉ ଆପଣ କେତେବେଳେ ଦେଖିଛନ୍ତି କି ପ୍ରକୃତି ମିଶ୍ର ଆଉ ବାବୁଶାନଙ୍କୁ ବିଭିନ୍ନ ଟାଇମ୍ରେ ଏକାଠି ରହିବା? ବହୁତ ଥର ଦେଖିଛି, ଗାଡ଼ିରେ ଗୋଟାଏ ଗାଡ଼ିରେ ଯିବା ଦୁଇ ଜଣ ଦେଖିଛି। ଏମିତି କିଛି ସୁଟିଂ ଟାଇମ୍ରେ? ସୁଟିଂ ଟାଇମ୍ରେ ଆମର ବିଦ୍ୟାରଣ ପ୍ରିମିୟରରେ ଯାଇଥିଲେ, ଆଉ ଥରେ ପୁରୀରେ ଯାଇଥିଲେ ସୁଟିଂ ହେଉଥିଲା ବି ଯାଇଥିଲେ, ଥରେ ନଜର ଆସିଥିଲେ, ଆଉ ଗୋଟେ ଆମର ଗୋଟେ ରାତି 11 ଖଣ୍ଡେ ହବ ଗୋଟେ ହେଇଥିଲା, ଗୋଟେ ଶୋ ହେଉଥିଲା ଆମର ସାର୍ଥକ ନା କ'ଣ, ସେଠି ବି ଗୋଟେ ଥିଲେ ଆମର ନଗରୀ ପାଖରେ ପତାକା। ପ୍ରାୟ ଟାଇମ୍ ପ୍ରକୃତି ମିଶ୍ର ରୁହନ୍ତି ବାବୁଶାନଙ୍କ ସହିତ? ପ୍ରାୟ ଟାଇମ୍ ଗାଡ଼ିରେ ବସିବା ଆମେ ଦେଖିଛୁ, ଯାଆନ୍ତି ଏକାଠି, ସାଙ୍ଗ ହେଇ ବୁଲନ୍ତି, ଫ୍ରେଣ୍ଡସିପ୍ ହିସାବରେ କି ଯାଆନ୍ତି କି କ'ଣ ସେ କଥା ଆମେ ଜାଣିନୁ, କିନ୍ତୁ ଯାଆନ୍ତି।